नमस्कार, जय जगन्नाथ। मु स्वप्ना वर्तमान लंडन रो ओवल स्टेडियम रे वर्तमान हमें उपस्थित अछू एवं आईसीसी वर्ल्ड टेस्ट चैंपियनशिप 2023 रो फाइनल मैच गतकाली आरंभ हो जाई छी एवं ऑस्ट्रेलिया एवं टीम इंडिया मैदान को नाइ जेंती एवं ऑस्ट्रेलिया मध्ये जोरदार प्रदर्शन करछी 469 रन रे ऑल आउट होई छी। वर्तमान टीम इंडिया रो बैटिंग एवं यदि कहिबा कुटा कुटी टिके निराशजनक प्रदर्शन होई छी काई ना वर्तमान सुधा 4 टी विकेट डाउन होई जाई छी। ପ୍ରଥମତଃ ମୋର ଓଡ଼ିଶାବାସୀମାନଙ୍କୁ ଜୟ ଜଗନ୍ନାଥ। ଆଣ୍ଡ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଲଣ୍ଡନ ଭଳିଆ ଜାଗାରେ ଆସିକି ଇଣ୍ଡିଆ ଅଷ୍ଟ୍ରେଲିଆର ଗୋଟେ ବିଶ୍ୱସ୍ତରୀୟ ଫାଇନାଲ୍ ମ୍ୟାଚ୍ ଦେଖୁଛି। ହଁ, ଟିକିଏ ନିରାଶାଜନକ ଲାଗିଲା ମୋତେ, କାରଣ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଦି ଅପକମିଂ ଟ୍ୟାଲେଣ୍ଟ ଯିଏ ଶୁଭମନ ଗିଲ୍ ଆଉ ବିରାଟ କୋହଲି ବହୁତ ଭଲ ଖେଳିବେ, ବଟ୍ ଏନିୱେଜ୍ ସବୁ ଗେମ୍ର ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ବଟ୍ ୟେସ୍, ଷ୍ଟିଲ୍ ଏକ୍ସପେକ୍ଟିଂ। ଏବେ ଜାଡେଜା ଅଛନ୍ତି ଯିଏ ରିସେଣ୍ଟଲି ଆଇପିଏଲ୍ର ଫାଇନାଲ୍ ଜିତେଇଛନ୍ତି, ତ ଆମେ ସେଇ ଏକ୍ସପେକ୍ଟେସନ୍ରେ ଅଛୁ କି ଆମେ ଇଣ୍ଡିଆ ପାଇଁ ହିଁ ଚିୟର୍ କରିବୁ। ଆଣ୍ଡ ହୋପ୍ଫୁଲି ଇଦର ଯଦି ବି ଇଣ୍ଡିଆ ଜିତିବା ନ ପାରେ, ଆଟ୍ଲିଷ୍ଟ ଡ୍ର ହେଇଛି, ଟ୍ରଫିଟା ସେୟାର୍ ହେଇଯିବ। ବଟ୍ ହଁ, ଆପଣ ଦେଖନ୍ତୁ ଉତ୍ସାହ ସେୟା ହିଁ